ମନେ ରଖିବା ଗୋଟିଏ ସମସ୍ୟା ହେଇଗଲାଣି। ଯେତେ ପଢ଼ିଲେ ମନେ ରହୁନି। ମୁଁ ବସୁଛି, ପଢ଼ୁଛି, କିନ୍ତୁ ମନେ ରହୁନି। ଘଣ୍ଟା ଘଣ୍ଟା ପ୍ରିପାରେସନ୍ କରୁଛି, ପ୍ରସ୍ତୁତି କରୁଛି, କିନ୍ତୁ ମନେ ରହୁନି। କ'ଣ ପାଇଁ? ଏଇଟା ଗୋଟିଏ ସମସ୍ତଙ୍କର ସମସ୍ୟା ହେଇଗଲାଣି। କେମିତି ପଢ଼ିଲେ ମନେ ରହିବ? ମନେ ରଖିବାର ଟ୍ରିକ୍ସ କ'ଣ? ଏଇ ଯେଉଁ ସ୍ମାର୍ଟ ଟ୍ରିକ୍ସ କ'ଣ? ପ୍ରଥମ କଥା ହେଉଛି ସମୟ। କେଉଁ ସମୟରେ ତୁମେ ପାଠ ପଢ଼ିବ, କେଉଁ ସମୟ, ସେ ସମୟଟାକୁ ବାଛ। ସେ ସମୟଟାକୁ ବାଛ ମାନେ କେତେ ନା ଯେତେବେଳେ ନିଦରୁ ଉଠିଥିବ। ନିଦରୁ ଉଠିଥିବ ମାନେ ପୁରା 5 ଘଣ୍ଟା 6 ଘଣ୍ଟା ଶୋଇଥିବ, ସେତେବେଳେ ମନ ପୁରା ଶାନ୍ତ ଥିବ ଆଉ ସେଇ ସମୟରେ ଯେଉଁ ପାଠ ପଢ଼ିବ ମନେ ରହିବ। ତେଣୁ ସମସ୍ତେ ପ୍ରାୟ ପୃଥିବୀର ପ୍ରାୟ ଯେତେ ବଡ଼ ବଡ଼ ମଣିଷ ହେଇଛନ୍ତି, ମହାପୁରୁଷ ହେଇଛନ୍ତି, ସେମାନେ ସକାଳ ସମୟଟାକୁ ଚୁଜ୍ କରନ୍ତି, କାହିଁକିନା ଶୋଇ ଉଠିଲା ପରେ ଯାହା କରିବେ ତାହା ମନେ ରହିବ। ତେଣୁ ସେ ସମୟଟାକୁ ଚୁଜ୍ କର। କେଉଁ ସମୟରେ ମୋତେ ମନେ ରହୁଛି, ସେ ସମୟଟାରେ ପଢ଼, ଦେଖିବ ମନେ ରହିବ। ଦ୍ୱିତୀୟ ପଏଣ୍ଟ, ପଢ଼ିବା ଆଗରୁ ଟିକିଏ ଧ୍ୟାନ କର। ଆଖି ବନ୍ଦ କର। ପଢ଼ିବା ପୂର୍ବରୁ ଆଖି ବନ୍ଦ କରି କିଛି ସମୟ ନିଜ ଉପରେ ଭାବ ଏବଂ ନିଜର ମନକୁ ଆଦେଶ ଦିଅ, ହେ ମନ, ମୁଁ ପଢ଼ିବା ଆରମ୍ଭ କରୁଛି। ଏବଂ ସଂକଳ୍ପ ନିଅ ନିଜକୁ ଯେ ହେ ମନ, ମୁଁ ପଢ଼ିବା ଆରମ୍ଭ କରୁଛି, ମୋତେ ଆଉ ଡିଷ୍ଟର୍ବ କରିବୁନି ଏବଂ ପୁରା ଫୋକସ୍ ସହିତ ଯେମିତି ପାଠ ପଢ଼ିବୁ। ଏଇଭଳି ଭାବରେ ମନକୁ ଗୋଟିଏ ବାନ୍ଧି ଦିଅ ଏବଂ ପାଠ ପଢ଼ିବାକୁ ବସ। ତିନି ନମ୍ବରରେ, ଯେଉଁ ବିଷୟଟି ବୁଝିପାରୁନ, ମନେ ରହୁନି, ତାର ଭିଡ଼ିଓଟି ଦେଖ। ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ତେଣୁ ଭିଡ଼ିଓଟିକୁ ସର୍ଚ୍ଚ କରି ତାକୁ ଦେଖ। ଫିଲ୍ମ ଦେଖିଲେ, ସିରିଏଲ୍ ଦେଖିଲେ ବହୁତ ମନେ ପଡ଼େ। ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଅଛି, ସେ ଇନ୍ଦ୍ରିୟ ଗୁଡ଼ିକ, ପଞ୍ଚେନ୍ଦ୍ରିୟ ଏକାଥରେ ସେ ଯେଉଁ ଭିଜୁଆଲାଇଜେସନ୍ କୁହନ୍ତି। ତେଣୁ ଭିଡ଼ିଓଟି ଦେଖିଲେ ଭିଡ଼ିଓରେ ଆଖି ବି କାମ କଲା, କାନ ବି ଶୁଣିଲା, ତେଣୁ ବହୁତ ଇନ୍ଦ୍ରିୟ ଗୁଡ଼ିକ ବ୍ୟବହାର ହେଲା, ଯାହାଫଳରେ କ'ଣ ହେବ ନା ମନେ ରହିବ। ତେଣୁ ଯେଉଁ ବିଷୟଟି ବୁଝିପାରୁନ କିମ୍ବା ଇଚ୍ଛା ଲାଗୁନାହିଁ, ତାକୁ ଭିଡ଼ିଓଟି ଦେଖ, ଯାହାଫଳରେ କି ମନେ ରହିବ। ଆଉ ଗୋଟେ କଥା, ଗ୍ୟାପ୍ ଦେଇ ଦେଇ ପଢ଼। ଗ୍ୟାପ୍ ଦେଇ ଦେଇ ପଢ଼ ମାନେ କ'ଣ? 45 ମିନିଟ୍ ପଢ଼, ଆଉ ଟିକିଏ 5 ମିନିଟ୍ ଗ୍ୟାପ୍ ଦିଅ, ଟିକିଏ ବୁଲି ଆସ, ପୁଣି ପଢ଼। ତେଣୁ କଣ୍ଟିନ୍ୟୁଅସଲି ଅନବରତ ପଢ଼ିଲେ ମନ ଲାଗିବ ନାହିଁ। ଗ୍ୟାପ୍ ଦେଇ ଦେଇ ପଢ଼, ମନେ ରହିବ। ପଞ୍ଚମରେ, ଲେଖି ଲେଖିକି ପଢ଼। ଯାହା ପଢ଼ୁଛ ତାକୁ ଲେଖ ଏବଂ ଯଦି ଗୋଟିଏ ଲଙ୍ଗ୍ କ୍ୱେଶ୍ଚନ୍ ପଢ଼ିଦେଲ, ଗୋଟିଏ 3 ମାର୍କିଆ ପ୍ରଶ୍ନ ପଢ଼ିଦେଲ, ପଢ଼ି ସାରିଲା ପରେ ତୁମେ କ'ଣ କରିବ? ତାକୁ ଲେଖ। ଲେଖିଲେ କ'ଣ କରି ମନେ ରହିବ। ତେଣୁ ତୁମେ କନଫିଡେଣ୍ଟ ହେଇପାରିବ ଯେ ନାଇଁ, ମୋ ମନେ ରହିଗଲା ନାଇଁ। ତେଣୁ ଷଷ୍ଠରେ ଗୋଟେ ସ୍କେଲିଟନ୍ ନୋଟ୍ କର, ପଏଣ୍ଟ ନୋଟ୍ସ କର। ପ୍ରାୟତଃ ନୋଟ୍ ସରିଯିବଣି। ତେଣୁ ନୋଟ୍ସ ସରିଗଲା ପରେ ଲଙ୍ଗ୍ କ୍ୱେଶ୍ଚନ୍ର ସ୍କେଲିଟନ୍ ନୋଟ୍ସ ମାନେ ପଏଣ୍ଟ ଗୁଡ଼ିକୁ ନୋଟ୍ସ କରିକିରି ସେ ପଏଣ୍ଟ ଗୁଡ଼ିକୁ ମନେ ରଖ। ଆଉ ପଏଣ୍ଟ ଗୁଡ଼ିକୁ ଭାଗ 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 କରିକି ମନେ ରଖ। ଭାଗ ଭାଗ କେମିତି ନା ଯଦି 16ଟା ପଏଣ୍ଟ ଅଛି, ତାହେଲେ ଚାରି ଭାଗ କରିବ। ଗୋଟିଏ ଭାଗରେ ମାନେ ଏ ବି ସି ଡି ଭାଗ କରିବ। ଗୋଟିଏ ଭାଗରେ ଯେମିତିକି ଚାରୋଟି ପଏଣ୍ଟ ଥିବ, ଯାହାଫଳରେ କି ଗୋଟିଏ ଭାଗ ମନେ ରଖିଲ, ଆଉ ଗୋଟେ ଭାଗ ମନେ ରଖିବ, ତାପର ଭାଗ ମନେ ରଖିବ। ଯେମିତି ସ୍କେଲିଟନ୍ ନୋଟ୍ସ କର ବା ପଏଣ୍ଟ ନୋଟ୍ସ କର ଏବଂ ମନେ ରଖ ଏଇଭଳି ଭାଗ ଭାଗ କରିକି। ଯାହା ପଢ଼ିଲେ ତାକୁ କୁହ। ଯାହା ପଢ଼ିଲ ତୁମେ, ସପୋଜ୍ ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ପଢ଼ିଦେଲ, ତାକୁ କ'ଣ କରିବ? କୁହ। ଦର୍ପଣ ସାମ୍ନାରେ କୁହ, ନିଜ ନିଜକୁ କୁହ କିମ୍ବା କୌଣସି ଛୋଟ ପିଲା ଅଛନ୍ତି ତାଙ୍କୁ କୁହ, ସାଙ୍ଗସାଥିକୁ କୁହ ଯେ ମୁଁ ପଢ଼ିଛି, ଦେଖେ ମୁଁ ମନେ ରଖିଛି ନା ନାହିଁ। ତେଣୁ ଏଇଭଳି ସାତଟି ଟ୍ରିକ୍ସ ମୁଁ କହିଲି। ସେ ସାତଟି ଟ୍ରିକ୍ସ ଯଦି ମାନିଯିବ, ତାହେଲେ ନିଶ୍ଚୟ ମନେ ରଖିପାରିବ। ତେଣୁ ମନେ ରଖିବାର ସ୍ମାର୍ଟ ଟ୍ରିକ୍ସ ମନେ ରଖ ଏବଂ ଏଇ ମନେ ରଖିବାର ପ୍ରଣାଳୀକୁ ନେଇ ତୁମେ ପାଠ ପଢ଼ିବା ଆଗେଇ ନିଅ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.